ସାଙ୍ଗମାନେ ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓଭରଡ୍ରାଇଭ୍। ଆଜି ମୁଁ ମୋର ନୂଆ ଡିଜିଟାଲ ଷ୍ଟୋର ପାଇଁ ଏଚ୍ଆର୍ଙ୍କୁ ଭେଟିବାକୁ ଯାଉଛି। ଦେଖିବା କଥାବାର୍ତ୍ତା କେମିତି ହେଉଛି। ରାସ୍ତା ତ ବହୁତ ଭଲ ଅଛି, କିନ୍ତୁ ମନରେ ଟିକେ ନର୍ଭନେସ୍ ଅଛି, କାରଣ ଆଜି ଡିଲ୍ ମୋ ବ୍ୟବସାୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଅଫିସ୍ ତ ପହଞ୍ଚିଗଲା, ଆଉ ଦେଖାଯାଉ କେତେ ବାଟ କ'ଣ ଯାଉଛି। ଯାହା ହେବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ହେଲେ ସାଙ୍ଗମାନେ ଆଜି ମୁଁ ବହୁତ ଖୁସି। ଏଚ୍ଆର୍ ସହ କଥାବାର୍ତ୍ତା ବହୁତ ଭଲ ହେଲା। ଷ୍ଟୋର ଫାଇନାଲ୍ ହୋଇଯାଇଛି। ଏବେ ବସ୍ ଆଉ କିଛି ଫର୍ମାଲିଟି ବାକି ରହିଲା। ଚାଲନ୍ତୁ ଦେଖି ଆସି କେତେ ବାଟ କ'ଣ ଯିବ। ଷ୍ଟୋର ତ ଫାଇନାଲ୍ ହେଲା, କିନ୍ତୁ ଏବେ ଆଗକୁ ପାର୍ସଲ ଡେଲିଭରି କେବେଠୁ ଆରମ୍ଭ ହେବ ଏବଂ ଷ୍ଟୋରରେ ସେଟଅପ୍ କେମିତି ହେବ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି। ମୋ ସହିତ ଜଡ଼ିତ ରହିଥିବା ଧନ୍ୟବାଦ। ମୋର ଏଇ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ସେଥିପାଇଁ ଯଦି ବି କିଛି ଭୁଲ ବଶତ କରିଥିବି କ୍ଷମା କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଆଉ କ'ଣ କଲେ ବି ଭଲ ହେଇପାରିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ବି କରିବେ।